नमस्कार अर्गस अपडेट को नहीं अर्गस अपडेट को स्वागत कर प्रथम नजर पकेबा हेडलाइंस पर पिपिली उपनिर्वाचन को नहीं समीर दास का बड़ बयान कहले पिपिली रे मु लोकों सह संपर्क अच्छी महारथी परिवार जनक प्रार्थी मतामत मिलुछि प्रदीप महारथी अवदान को मने पकाउछन्ते लोके प्रथमरु अष्टम श्रेणी जाए सबु पिला पास छात्र छात्री वार्षिक परीक्षा करा न जाए दियाजिव क्लास प्रमोशन विचार विमर्श चली कहले गणशिक्षा मंत्री कमिश्नरेट पुलिस हाथ में छ निशादिया लुटेरा बसस्टाण्ड और रेल स्टेशन जात्री करते टार्गेट अभियुक्तों मध्य जड़े मेडिसिन दुकानी सुना 18 स्क्रिप्ट निशा औषध जबत ଷଣ୍ଢ ଦେଖାଇ ହଜାର ହଜାର ଟଙ୍କା ଲୁଟ୍ ମାଲକାନଗିରି ମହେଶ୍ୱରୀ କଲୋନୀରୁ ଆସିଲା ଅଭିଯୋଗ ଶିରିଡ଼ିରୁ ଆଣିଥିବା କହି ରିଷ୍ଟ ଖଣ୍ଡ ନାଁରେ ଚୂନ ଲଗାଇଲେ ଭଣ୍ଡ ବାବା ପୁଣି ଘୁଞ୍ଚିଲା ଟ୍ରିବ୍ୟୁନାଲରେ ମହାନଦୀ ମାମଲାର ଶୁଣାଣି ଏପ୍ରିଲ 10ରେ ମାମଲାର ପରବର୍ତ୍ତୀ ଶୁଣାଣି ନଥିପତ୍ର ଓ ଦସ୍ତାବିଜ ସହ ପ୍ରସ୍ତୁତ ରହିବାକୁ ଓଡ଼ିଶା ଓ ଛତିଶଗଡ଼କୁ ନିର୍ଦ୍ଦେଶ ଚାଷୀ ପାଇଁ ହୁଲୁସ୍ତୁଲ ବିଧାନସଭା ମଣ୍ଡି ଅବ୍ୟବସ୍ଥା ନେଇ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ଗଞ୍ଜାମ ତରାସିଂରେ ଖାକିର ଗୁଣ୍ଡାଗର୍ଦ୍ଦି ବିନା ଦୋଷରେ ଗ୍ରାମବାସୀଙ୍କୁ ଲହୁ ଲୁହାଣ ପରେ ତିନି ଜଣଙ୍କୁ ବାନ୍ଧିଲା ପୋଲିସ ଭିଡ଼ିଓ ଭାଇରାଲ କରି ପୋଲିସର ଆକ୍ସନ ଉପରେ ପ୍ରଶ୍ନ ଉଠାଇଲେ ଗିରଫ ବ୍ୟକ୍ତି ବିପଦରେ ପାନପୋଷ୍ଟ ବ୍ରାହ୍ମଣୀ ସେତୁ ପୋଲ ତଳୁ କଂକ୍ରିଟ୍ ଖଣ୍ଡ ଭାଙ୍ଗି ନଦୀରେ ପଡ଼ୁଛି ଅର୍ଗସ ହାତରେ ଭିଡ଼ିଓ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଲୋକେ ଏବେ ଅଗଷ୍ଟ 1ରେ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ 11ଟି ଭାଷାରେ ଅଫ୍ଲାଇନ୍ ହେବ ଏକ୍ଜାମ୍ ପେନ୍ ଏବଂ ପେପର ମୋଡ୍ରେ ପରୀକ୍ଷା ଦେବେ ବିଦ୍ୟାର୍ଥୀ ପିପିଲି ଉପନିର୍ବାଚନକୁ ନେଇ ସରଗରମ ରାଜନୀତି ମହାରଥୀଙ୍କ ପରିବାର ଜଣକୁ ପ୍ରାର୍ଥୀ ପାଇଁ ମିଳୁଛି ମତାମତ ଏନେଇ ପୁରୀ ଜିଲ୍ଲା ବିଜେଡି ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ସେ କହିଛନ୍ତି ଯେ ପିପିଲିରେ ମୁଁ ଲୋକଙ୍କ ସହ ସମ୍ପର୍କରେ ଅଛି ମହାରଥୀ ପରିବାର ଜଣକୁ ପ୍ରାର୍ଥୀ ପାଇଁ ମତାମତ ମିଳୁଛି ପିପିଲିବାସୀ ପ୍ରଦୀପ ମହାରଥୀଙ୍କ ଅବଦାନକୁ ମନେ ପକାଉଛନ୍ତି ତେଣୁ ତାଙ୍କ ପରିବାର ଜଣକୁ ଟିକେଟ୍ ଦିଆଯାଉ ବୋଲି ସମୀର ଦାସ କହିଛନ୍ତି ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ସେଠି ଗୋଟେ ନିର୍ବାଚନ ହେବା ପାଇଁ ଅଛି ମୋର ତାଙ୍କ ସହିତ ସମ୍ପର୍କ ଅଛି ସେ ଦୃଷ୍ଟିକୋଣରୁ କିଛି କିଛି କାର୍ଯ୍ୟରେ ମୁଁ ଟିକେ ଅଛି ଆଉ ଲୋକଙ୍କର ମାନସିକତା କ'ଣ ପରଖିଛନ୍ତି କେମିତି ପରଖିଲେଣି ଲୋକ ତ ନିଶ୍ଚିନ୍ତ ଭାବରେ ତାଙ୍କର ଲୋକଙ୍କର ଆଗ୍ରହ ଲୋକଙ୍କର ଇଚ୍ଛା ଯେ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ହେଉ ଏବଂ ପୁନର୍ବାର ଆମେ ମହାରଥୀ ପରିବାରର ପ୍ରଦୀପ ମହାରଥୀଙ୍କର ପିପିଲ ପାଇଁ ଯେଉଁ ଅବଦାନ ଏହାକୁ ନିଶ୍ଚିନ୍ତ ଭାବରେ ଲୋକ ମନେ ପକାଉଛନ୍ତି ପ୍ରଦୀପ ମହାରଥୀଙ୍କର ଆବସେନ୍ସ ଫିଲ୍ କରୁଛନ୍ତି ତେଣୁ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ ତାକୁ ଲୋକ ଭୋଟ୍ ଦେବେ ଏମିତି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଅଛି ପିପିଲି ଉପରେ ବିଜୁ ଜନତା ଦଳର କ'ଣ ଆକଳନ ମୁଁ ସେ କଥା କହିପାରିବିନି ସେଇଟା ଗୋଟେ ତାଙ୍କ ଦଳ ସିଏ ତାଙ୍କ ନିଷ୍ପତ୍ତି କରିବେ ମହାରଥୀ ପରିବାର ଦେବେ କି ନ ଦେବେ କ'ଣ କରିବେ କିନ୍ତୁ ଗୋଟେ ନିଦ୍ରା ଭଙ୍ଗ ହେଇଛି ତାଙ୍କର ଏତିକି ଯେଉଁ କିଛି ଦିନ ତଳେ ଯେଉଁ ଗୋଟେ ପଞ୍ଚାୟତ ଯେଉଁଠି ଶବ୍ଦ ନଥିଲା ବିଜେପିର ସୋ ଶବ୍ଦ ନଥିଲା ସେଠି ବିଜେପି ପଞ୍ଚାୟତରେ ଜିତିଲା ୟାଙ୍କୁ ସେଥିରେ କଢ଼ ଲେଉଟିବା ଆରମ୍ଭ କରୁଛି ବିଜୁ ଜନତା ଦଳ ତେବେ ସାଧାରଣ ଲୋକେ ବର୍ତ୍ତମାନ ସେଠାରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ଗତ ବିଧାନସଭାର ପ୍ରାର୍ଥୀ ଥିଲେ ସିଏ ସମ୍ଭବତଃ ଜନପ୍ରିୟତାର ପାଖାପାଖି ଅଛନ୍ତି ତେଣୁ ତାଙ୍କୁ ଟିକେଟ୍ ଦିଆଯିବ କି ନ ଦିଆଯିବ ସେଇଟା ରାଜ୍ୟ ସଭାପତି ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ସ୍ଥିର କରିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସବୁ ପିଲା ପାସ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର କୌଣସି ବାର୍ଷିକ ପରୀକ୍ଷା କରା ନ ଯାଏ କ୍ଲାସ୍ ପ୍ରମୋସନ୍ ଦିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି ଏ ପିଲାଙ୍କର ଆଉ ହେବନି କ୍ଲାସ୍ ମନ୍ତ୍ରୀ କହିଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଆଉ ସ୍କୁଲ ଖୋଲିବା ସମ୍ଭବ ନୁହେଁ ଏଣୁ ଗତବର୍ଷ ଭଳି ଏ ବର୍ଷ ବି ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଯାଏଁ ସବୁ ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ତେବେ ଏ ନେଇ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇନଥିଲେ ବି ଆପାତତଃ ତାହା ସ୍ଥିର ହୋଇଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନରେ ଯାହା ସ୍ଥିତି ଅଛି ଆପଣମାନେ ଜାଣୁଛନ୍ତି ରାଜ୍ୟରେ ପୁନର୍ବାର ଯେହେତୁ କରୋନା କଥାଟି ବିଭିନ୍ନ ଜାଗାରେ ଭାରତବର୍ଷରେ ଆସିଛି ତେଣୁ ଭାବୁନାହିଁ ଆଉ ବର୍ତ୍ତମାନ ଏକରୁ ଆଠ ଖୋଲିବାର କିଛି କଥା ନାହିଁ ନେକ୍ସଟ ସେସନରେ ତାଙ୍କୁ ଆରମ୍ଭ କରିବା ତେଣୁ ଯେହେତୁ କ୍ଲାସ୍ ହେବାର ସମ୍ଭାବନା ନାହିଁ ଗତଥର ଆପଣମାନେ ଜାଣିଛନ୍ତି ତାଙ୍କୁ ମଧ୍ୟ କ୍ଲାସ୍ ପ୍ରମୋସନ୍ ଦିଆହେଇଥିଲା
ଯେହେତୁ ଏହି ସମୟରେ ଆଜିର ଦିନରେ ଯେହେତୁ ସମସ୍ତ କଥା ବନ୍ଦ ହୋଇଯାଇଥିଲା, ପରୀକ୍ଷା ହେବା ସମ୍ଭବପର ହୋଇନଥିଲା, କ୍ଲାସ୍ ନାଇନ୍ଥର ଗୋଟେ ପେପର ମଧ୍ୟ ରହିଯାଇଥିଲା, ଆପଣ ଜାଣିଛନ୍ତି, ଏକରୁ ୱାନ୍ ଟୁ ଏଇଟ୍ ଜମା କ୍ଲାସ୍ ହୋଇନଥିଲା ଏବଂ ତାଙ୍କ ପରବର୍ତ୍ତୀ ଅବସ୍ଥାରେ ଅଲ୍ ପାସ୍ କରାହୋଇଥିଲା। ସେଇ ଫର୍ମୁଲା ଏଥର ପ୍ରାୟ ଆପଣାଯିବାର ସମ୍ଭାବନା ଅଛି, ବଟ୍ ନିଷ୍ପତ୍ତି ଯଦିଓ କିଛି ହେଇନାହିଁ, କିନ୍ତୁ କ୍ଲାସ୍ ଆଉ ଯେହେତୁ ଖୋଲୁ ନାହିଁ ତେଣୁ ପରୀକ୍ଷା ହେବାର ସମ୍ଭାବନା ପ୍ରାୟତଃ ନାହିଁ, ତେଣୁ ବର୍ତ୍ତମାନ ଆଉ ଆମେ ତ ଅନଲାଇନ୍ରେ ପରୀକ୍ଷା କରିବା କେବେ ସମ୍ଭବ ନୁହଁ, ଆମର ଯାହା ପ୍ରାକ୍ଟିକାଲିଟି ଅଛି ଆମେ ଅନଲାଇନ୍ ପାଠ ପଢ଼େଇବା ଭିତରେ ଯେତେବେଳେ ଆମେ ଦେଖିଛେ, ତେଣୁ ଅନଲାଇନ୍ରେ ପରୀକ୍ଷା କରିବା ସମ୍ଭବପର ହୋଇପାରୁନାହିଁ। ସୋ ଯଦିଓ ନିଷ୍ପତ୍ତି ହୋଇନାହିଁ, କିନ୍ତୁ ଏହିପରି ଏକ ବିଚାର ବିମର୍ଶ ଜାରି ଅଛି। କମିଶନରେଟ୍ ପୋଲିସ ହାତରେ 6 ନିଶାଦିଆ ଲୁଟେରା, ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଓହ୍ଲାଉଥିବା ଯାତ୍ରୀଙ୍କୁ ଟାର୍ଗେଟ୍ କରୁଥିଲେ ଲୁଟେରା। ବିଶେଷ କରି ଭୁବନେଶ୍ୱରକୁ ନୂଆ ଆସିଥିବା ଜଣାପଡ଼ୁଥିବା ଲୋକ ଏମାନଙ୍କ ଲୁଟ୍ର ଶିକାର ହେଉଥିଲେ। ପ୍ରଥମେ ବନ୍ଧୁତା କରୁଥିଲେ, ତାପରେ ନିଶା ଦେଇ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ ଲୁଟ୍ କରୁଥିଲେ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଘଟଣାର ତଦନ୍ତ କରୁଥିଲା। 3 ମୁଖ୍ୟ ଆସାମୀଙ୍କ ସହ 6 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମେଡିସିନ୍ ଦୋକାନୀ ମଧ୍ୟ ରହିଛନ୍ତି। ସେମାନଙ୍କ ନିକଟରୁ 40 ଗ୍ରାମ ସୁନା, 18 ସ୍କ୍ରିପ୍ଟ ନିଶା ଔଷଧ ଯାହାର ନାଁ ଆକ୍ଟିଭିନ୍ 2 MB, ଗୋଟିଏ ବାଇକ୍ ଓ 6 ମୋବାଇଲ୍ ଫୋନ୍ ଜବତ ହୋଇଛି। ଗୋଟେ ପର୍ଟିକୁଲାର ଟାଇପ୍ର ଅପରାଧ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିଲା। ସେ ଅପରାଧଟା ଥିଲା ବିଶେଷ କରି ବସ୍ଷ୍ଟାଣ୍ଡ ଆଉ ରେଳ ଷ୍ଟେସନରେ ଲୋକ ଓହ୍ଲେଇଲା ପରେ, ବିଶେଷ କରି ଯେଉଁ ଲୋକ ଯାହାଙ୍କର ବ୍ୟବହାର ଚାଲିଚଳନ ଭୁବନେଶ୍ୱରକୁ ନୂଆ ଆସିଥିବା ଭଳିଆ ଜଣାପଡ଼େ, ତାଙ୍କୁ କିଛି ଲୋକ ତାଙ୍କ ସାଙ୍ଗେ ଦୋସ୍ତି ଜମେଇ ବା ଫ୍ରେଣ୍ଡସିପ୍ କରି ତାଙ୍କୁ ଡ୍ରଗିଂ କରି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ ତାଙ୍କୁ ଲୁଟ୍ପାଟ୍ କରୁଥିଲେ। ଆମର କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏଇ ବିଷୟରେ ବିଶେଷ କାମ କରି ଏଇ ଅପରାଧ କରୁଥିବା ଯେଉଁ 3 ମୁଖ୍ୟ ଆସାମୀଙ୍କୁ ଗିରଫ କରି, ଖାଲି ସେ 3 ମୁଖ୍ୟ ଆସାମୀଙ୍କୁ ଗିରଫ କରିନି, ପରନ୍ତୁ ଏଇ ଅପରାଧ ଘଟାଇବାରେ ସବୁଠୁ ଯେଉଁ ବଡ଼ ଜିନିଷ ଥିଲା ନିଶା ଔଷଧ। କାହିଁକିନା ସେ ଯେଉଁ ଡ୍ରଗିଂ ପାଇଁ ଯେଉଁ ନିଶା ଔଷଧ ବ୍ୟବହାର କରାଯାଉଥିଲା ତାଙ୍କର ପ୍ରୋକ୍ୟୁରମେଣ୍ଟ ଅଲସୋ ୱାଜ୍ ଇମ୍ପୋର୍ଟାଣ୍ଟ। ସେହିଭଳି ଜଣଙ୍କୁ ଗିରଫ କରିଛୁ ଏବଂ ଏମାନେ ଯେଉଁ ଲୁଟ୍ କରିଥିବା ଲୁଟ୍ ସାମାନକୁ ଯାହାକୁ ଦେଇଥିଲେ ବା ରିସିଭର୍, ସେହିଭଳିଆ 2 ଗିରଫ କରାଯାଇଛି। ମୋଟ 6 ଆକ୍ୟୁଜ୍ ପର୍ସନ୍ ଗିରଫ ହୋଇଛନ୍ତି, ଯେଉଁଥିରେ 3 ହେଲେ ମୁଖ୍ୟ ଆସାମୀ ଯେଉଁମାନେ ଏ ପ୍ରକାର ଅପରାଧ ଘଟାଉଛନ୍ତି। ଆମେ 3 ଗୋଲ୍ଡ ଚେନ୍, ପ୍ରାୟ 40 ଓଜନର ସୁନା ଚେନ୍, 18 ଷ୍ଟ୍ରିପ୍, ଗୋଟେ ପର୍ଟିକୁଲାର ନିଶା ଔଷଧ ଯାହା ନାଁ ହେଲା ଆକ୍ଟିଭାନ୍ 2 MG, ଗୋଟେ ବାଇକ୍ ଏବଂ 6 ମୋବାଇଲ୍ ଫୋନ୍ ଜବତ କରିଛି। ଆଜି ବି ଚାଲିପାରିଲା ନାହିଁ ଗୃହ, ଦ୍ୱିତୀୟ ଦିନରେ ପ୍ରବଳ ହୋହାଲା, ଚାଷୀ ସମସ୍ୟା ପାଇଁ ହୁଲସ୍ଥୁଲ ବିଧାନସଭା। ରାଜ୍ୟରେ ମଣ୍ଡି ଅବ୍ୟବସ୍ଥା ନେଇ ଗୃହରେ ବିରୋଧୀଙ୍କ ନାରାବାଜି, ବିଜେପି ଓ କଂଗ୍ରେସ ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି। ବାରମ୍ବାର ହୋହାଲା ଯୋଗୁଁ ଅପରାହ୍ନ 4 ଯାଏ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ରିଷ୍ଟ ଖଣ୍ଡ ନାଁରେ ଷଣ୍ଢ ଦେଖାଇ ଠକିଲେ, 48,000 ଲୁଟିନେଲା ଭଣ୍ଡ ବାବା। ଏଭଳି ଏକ ହାସ୍ୟାସ୍ପଦ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସଦର ମହେଶ୍ୱରୀ କଲୋନୀରେ। ଶନିବାର ସକାଳେ ଧଳା କୁର୍ତ୍ତା, ପାଇଜାମା ଓ ଧଳା ରଙ୍ଗର ଟୋପି ପିନ୍ଧି ଜଣେ ଅଣ ଓଡ଼ିଆ ବ୍ୟକ୍ତି କଲୋନୀକୁ ଆସିଥିଲେ। ସାଙ୍ଗରେ ଆଣିଥିଲେ ଏକ ଷଣ୍ଢ। କେହି କିଛି ପ୍ରଶ୍ନ ପଚାରିଲେ ଷଣ୍ଢଟି ମୁଣ୍ଡ ଟୁଙ୍ଗାରି ଇସାରା ଦେଉଥିଲା, ଇସାରାରୁ ମାଲିକ ଉତ୍ତର ଦେଉଥିଲେ। ଶିରିଡି ସାଇବାବାଙ୍କ ପୀଠରୁ ଷଣ୍ଢ ଆସିଥିବା ମାଲିକ କହିଥିଲା, ଲୋକେ ମଧ୍ୟ ଏଥିରେ ବିଶ୍ୱାସ କରି ଭକ୍ତିଭାବ ପ୍ରଦର୍ଶନ କରିଥିଲେ। ବାବା ଷଣ୍ଢଟିର କାନରେ କିଛି ମନ୍ତ୍ର ଉଚ୍ଚାରଣ କଲେ ଷଣ୍ଢଟି ମୁଣ୍ଡ ହଲାଇବା ସହିତ ନୃତ୍ୟ କରୁଥିଲା। ରିଷ୍ଟ ଖଣ୍ଡନ କଥା କହି ବାବା ଜଣକ ଷଣ୍ଢକୁ ଧରି ସେହି କଲୋନୀରୁ ପାଖାପାଖି 48,000 ଠକେଇ କରିଥିଲା, ପରେ କଲୋନୀରୁ ଛୁ ମାରିଥିଲା। ଷଣ୍ଢ ନୃତ୍ୟର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ଏନେଇ ଥାନାରେ ଏତଲା ପରେ ପୋଲିସ ଏହି ଠକକୁ ମହାରାଷ୍ଟ୍ର ସୀମାନ୍ତରୁ ଗିରଫ କରିଛି। ଗଞ୍ଜାମ ତରାସିଂ ପୋଲିସର ଗୁଣ୍ଡାଗର୍ଦ୍ଦି, ବିନା ଭୁଲରେ ଗ୍ରାମବାସୀଙ୍କୁ ଲହୁଲୁହାଣ କରିବା ଘଟଣାରେ 3 ଗିରଫ କରିଛି ପୋଲିସ। ଭିଡ଼ିଓ ଭାଇରାଲ କରି ଗିରଫ ବ୍ୟକ୍ତି ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଲୋକଙ୍କୁ ନ୍ୟାୟ ଦେବାକୁ ଥିବା ପୋଲିସ ଥାଇ କି ଲାଭ, ଏହା ପ୍ରଶ୍ନ ପଚାରିଛନ୍ତି ଗ୍ରାମବାସୀ। ଲୁଟେରା ସନ୍ଦେହରେ ଜଣକୁ କାବୁ କରି ପୋଲିସ ଜିମା ଦେଇଥିଲେ ଗ୍ରାମବାସୀ, ହେଲେ ପୋଲିସ ଲୁଟେରା ବିରୋଧରେ ଆକ୍ସନ ନେବା ବଦଳରେ ଗ୍ରାମବାସୀଙ୍କୁ ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି।
କାଲି ଗେରେଡ଼ାରେ କାଲି ଚୋର ଗୋଟେ ଧରାହେଇଥିଲା, ଗାଁ ଲୋକ ଧରିଥିଲେ, ଗାଁ ଲୋକ ତାଙ୍କ ଦେଇ ଡାକିକି ଦିଆହେବ ବୋଲାଳୁ ସିଏ ଓଲଟି ଆମ ଦିଗକୁ ଆକ୍ରମଣ କରିକିରି ଏଭଳିଆ ଅବସ୍ଥା କରିଛନ୍ତି। କାଶ୍ମୀର ପୋଲିସ ଆଣିକିରି ଆଉ ଢୁକଉଛନ୍ତି, ଆମ ନାଁରେ ଓଲଟା କେସ୍ କରୁଛନ୍ତି କାଶ୍ମୀର ପୋଲିସ। ଆଉ ଏମିତି ପୋଲିସ ଥାଇକି ଲାଭ କ'ଣ? ଚୋର ତ ଚୋର ବାଟେ ପଳଉଛି, ପବ୍ଲିକ ମାଡ ହେଉଛି, ଏମିତି ବାଟେକିରି ଟାୟାର ଢୁକେଇକିରି ଫରାଡ଼ କରିଦେଉଛନ୍ତି। ଧାନ ଉଠାଇବା ଦାବିରେ ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବଡ଼ଖୋଲିରେ ରାସ୍ତା ଅବରୋଧ କଲେ ଚାଷୀ। ଟୋକନ ଥାଇବି ମଣ୍ଡିରୁ ଉଠୁନି ଧାନ, ଯାହାର ପ୍ରତିବାଦରେ ଚାଷୀମାନେ ବଡ଼ଖୋଲିରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ରାସ୍ତାରୋକ ଯୋଗୁଁ ଆସିକା ବୁଗୁଡ଼ା ଯାତାୟାତ ବନ୍ଦ ରହିଥିଲା ପ୍ରାୟ 2 ଘଣ୍ଟା। ରାସ୍ତାରୋକ ପରେ ଆସିକା ତହସିଲଦାର ଓ ଆସିକା ପୋଲିସ ଚାଷୀଙ୍କୁ ବୁଝାସୁଝା କରିଛି। ଦୀର୍ଘ ଦିନ ହେଲା ଧାନ ପାଇଁ ମଣ୍ଡି ପାଇଁ ଟୋକେନ ଆମକୁ ଦେଇଛନ୍ତି, କିନ୍ତୁ ମଣ୍ଡିର ଟୋକେନ ଭ୍ୟାଲିଡିଟି ଥିଲା ବେଳକୁ ମିଲର ପାଖରେ ଟାର୍ଗେଟ ନାହିଁ। ମିଲରର ଟାର୍ଗେଟ ଆସିଲା ବେଳକୁ ମଣ୍ଡିର ଟୋକେନ ଅବଧି ସରିଛି, ମାସେ ପରେ ଯେଉଁ ଅଟୋମେଟିକ ସିଷ୍ଟମରେ ଯେଉଁ ଟୋକେନ କଟିଯାଇଛି, ଟୋକେନ କିଛି ଲୋକ ଆମର ମୋର ବି ଟୋକେନ କଟିଯାଇଛି, ମୋର ଟୋକେନ କଟିଯାଇଛି। ତେଣୁ ବର୍ତ୍ତମାନ କେତେବେଳେ ମିଲରର ଟାର୍ଗେଟ, କେତେବେଳେ ମଣ୍ଡି ସମସ୍ୟା, କେତେବେଳେ କୌଣସି ସମସ୍ୟା, ଯେକୌଣସି ସମସ୍ୟା କାରଣରୁ କ'ଣ ଆମର ଏଇଠି ବଡ଼ଖୋଲି ସୋସାଇଟିରେ ପ୍ରାୟ 3000 କ୍ୱିଣ୍ଟାଲ ଧାନ ଉଠିପାରିନି, ଯେଉଁଥିପାଇଁ ଆଜି ଏଇ ସମସ୍ତ ଚାଷୀ ଏ ଯେଉଁ ଧାନ ପାଇଁ ଆମେ ଏଇଠି ଆନ୍ଦୋଳନ କରିଛୁ। ଆଉ ପ୍ରଶାସନ ଆସି ଆମକୁ ପ୍ରତିଶ୍ରୁତି ନଦେଲା ପର୍ଯ୍ୟନ୍ତ, ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେ ଏ ରାସ୍ତାରେ ଆମେ ଅଛୁ। ହଜିଯାଇଥିବା ପର୍ସ ଫେରାଇ ମହାନ୍ୟତାର ପରିଚୟ ଦେଲେ ଆଇନଜୀବୀ। ନିର୍ମଳ ମଲ୍ଲିକ ନାମକ ଜଣେ ଆଇନଜୀବୀ ପାରାଦୀପ ରାସ୍ତାର ତିଖିରି ଗାଁ ରାସ୍ତାରୁ ଏକ ପର୍ସ ପାଇଥିଲେ। ପର୍ସଟିର କିଛି ଟଙ୍କା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଥିଲା। ତେବେ ନିର୍ମଳ ହଜିଥିବା ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିବା ସହିତ ତାଙ୍କୁ ଫୋନ୍ କରିଥିଲେ ଏବଂ ତାଙ୍କୁ ପର୍ସଟି ଫେରାଇ ଦେଇଥିଲେ। ଗତକାଲି ମୁଁ ଆଉ ମୋର ସହଧର୍ମିଣୀ ରଶ୍ମି ଦାସ ବ୍ୟାଙ୍କକୁ ଯାଇ ଫେରିବା ସମୟରେ ଯେ ଖୁରିସିଆ ପାଖରେ ଗୋଟେ ପର୍ସଟି ଗଳି ପଡ଼ିଥିଲା ଯେ ଭଦ୍ର ବ୍ୟକ୍ତିଙ୍କର, ଯେ ମୁଁ ସେ ପର୍ସକୁ ଆଣିକି ଦେଖିଲା ପରେ ତାଙ୍କର ପରିଚୟ ପାଇଲି ଏବଂ କାଲି ତାଙ୍କୁ କଣ୍ଟାକ୍ଟ କରିବା ପରେ ମୁଁ କହିଲି ଆପଣ ଆସିବେ ସକାଳୁ, ଯାହା ଆପଣଙ୍କର ପର୍ସରେ ଅଛି ଆମେ ଦେଖିଛୁ, ଆପଣଙ୍କର DL ଅଛି, ବାକି ଆପଣଙ୍କର ATM 2 ଅଛି, ଆଉ କିଛି ଟଙ୍କା ବି ଥିଲା। ତେଣୁ ସେ ଭାଇ ଯାହା ହଉ ଆସି ପହଞ୍ଚିଲେ ଏବଂ ତାଙ୍କୁ ଦେଉଛି, ହ୍ୟାଣ୍ଡଓଭର କରିଛି। ତେଣୁ ଏ ମହତ କାର୍ଯ୍ୟ ପାଇଁ ଆମମାନେ ବି ଖୁସି ଯେ ସବୁ ସମୟରେ ଯେ ଆମେ ଲୋକଙ୍କ ପାଖରେ ଅଛୁ। ନୀତି ଆୟୋଗ ରିପୋର୍ଟରେ ଓଡ଼ିଶାର ଆଶାଜନକ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ତାଲିକାରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ଗଜପତି ଓ କୋରାପୁଟ ରହିଥିବା ବେଳେ ତୃତୀୟ ସ୍ଥାନରେ ରାୟଗଡ଼ା ରହିଛି। ଗତ ଡିସେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ଦେଶରେ ନୀତି ଆୟୋଗ ପକ୍ଷରୁ ଡେଲ୍ଟା ରିଙ୍କିଂ ହୋଇଥିଲା, ଯାହାର ରିପୋର୍ଟ ଆଜି ପ୍ରକାଶ ପାଇଛି। ଏ ନେଇ ସୂଚନା ଦେଇଛନ୍ତି ଜିଲ୍ଲା ସୂଚନା ବିଜ୍ଞାନ ଅଧିକାରୀ ଏନଗୁନ ଶେଖର। वन 12 डिस्ट्रिक्ट्स को एस्पिरेशनल डिस्ट्रिक्ट के हिसाब से सेलेक्ट किया है। 112 डिस्ट्रिक्ट्स में हमारा ओडिशा में 10 डिस्ट्रिक्ट है, वो 10 डिस्ट्रिक्ट में रायगढ़ एक डिस्ट्रिक्ट है एस्पिरेशनल डिस्ट्रिक्ट। तो वो नीति आयोग एवरी मंथ डिफरेंट कैटेगरीज लाइक बेसिक इंफ्रास्ट्रक्चर, हेल्थ एंड न्यूट्रिशन, एजुकेशन एंड डिफरेंट कैटेगरीज, 5 कैटेगरीज में डिफरेंट डाटा पॉइंट्स डाटा कलेक्ट करके एवरी मंथ डेल्टा रैंकिंग निकाल रहा है। और डेल्टा रैंकिंग जनवरी मंथ में बेसिक इंफ्रास्ट्रक्चर कैटेगरी में रायगढ़ को 3rd रैंक मिला है ऑल इंडिया बेसिस में। और बेसिक इंफ्रास्ट्रक्चर के अंदर पक्का हाउसेस, कॉमन सर्विस सेंटर्स इन ग्राम पंचायत और इंटरनेट कनेक्टिविटी टू ग्राम पंचायत और रोड कनेक्टिविटी अंडर PMGSY, ये सब मिलके हमारा डिफरेंट डाटा पॉइंट्स कलेक्ट करके उसी के अंदर में रैंकिंग निकला है। समझ जाइए बुलेटिन को रखिएगा। नमस्कार।